ଆସୁଛି ନାଚୁଛି ଏପଟେ ବାପରେ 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 କି ଆଳୁ ସାଲୁ ଡାଲି ଆଳୁ ସାଲୁ ହ୍ୟାଲୋ ଗାଇସ୍ ଜୟ ଜଗନ୍ନାଥ ମୁଁ ପୁଣି ଥରେ ଆପଣମାନଙ୍କ ପାଖରେ ଗୋଟେ ନୂଆ ଭିଡ଼ିଓ ନେଇକି ତ ଦୁଇ ବର୍ଷ ପରେ ଆସିଛୁ ବୁଲାବୁଲି କରିବା ପାଇଁ ତ ଇଏ ହେଲା ମାଉସୀଙ୍କ ଘର ଦେଖି ବସିବେ ଗୋଟେ କୁକୁଡ଼ା ବନ୍ଧା ହେଇଛି ତାଙ୍କର ଭୂମି ସେପଟେ ଦୁଷ୍ଟ ହେବାରେ ବ୍ୟସ୍ତ ଚିଙ୍କି ବସି ସେଠି ଘରେ ସାହୁଜ ତାଙ୍କ ଚୁରି ଅଛନ୍ତି ତାଙ୍କ ଘର ବର୍ତ୍ତମାନ ପାଖରେ ବସିଛି ତ ଚିକେନ୍ ବି ଆସିଛି ଯେହେତୁ ଦୁଇ ବର୍ଷ ପରେ ଆସିଛି ନିହାତି ବ୍ଲଗ୍ ଗୋଟେ ହେବା ଦରକାର ଦୁଇ ବର୍ଷ ପରେ ଛୁଟି ଛୁଟି ଟିକେ ଭଲକି ହେଇପାରୁନଥିଲା ଲମ୍ବା ଛୁଟି ସେଇ ହିସାବରେ ଆସିବାକୁ ନଥିଲା ତ ଦୁଇ ବର୍ଷ ପରେ ମାଉସୀ ଘରକୁ ଆସିଛି ତ ଭିଡ଼ିଓକୁ ଦେଖିବି କେମିତି କ'ଣ ହେଉଛି ଭଲ ଲାଗିଲେ ଲାଇକ୍ କରିବେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ତ ବର୍ତ୍ତମାନ ପାଇଁ ରଖିବା ବାକି କ'ଣ କ'ଣ ହେଉଛି ଆକୁ ଦେଖାଇବା ପ୍ରଥମେ ଯାଇକି ଚାର୍ଜ ଟିକେ ବସେଇଦେବା ମୋବାଇଲ୍ ତ ହେଉଛି ଯାହା ହଉ କ'ଣ କରୁଛନ୍ତି ଟିକେ ଦେଖାଇଦେବା ଚାଲନ୍ତୁ ତାପରେ ବାକି ଚାର୍ଜ ବସେଇକି ଦେଖାଇବା ଆପଣଙ୍କୁ ବାକି ଜିନିଷ କ'ଣ କ'ଣ ତ ଆପଣମାନେ ଦେଖିପାରୁଥିବେ ମାଉସୀ ଆଉ ଭୂମି ବସିକି ଏଠି ଚିକେନ୍ ପାଇଁ ମସଲା ଛଡ଼ାଉଛନ୍ତି ରସୁଣ ପିଆଜ କ'ଣ କରୁଛ ଭୂମି କ'ଣ ଛଡ଼ାଉଛ ସାନ ମାମୁଁ ଘରକୁ ଯାଇଥିଲେ କେବେ ସାଙ୍ଗ ହେଇକି ପଳାଅ ବୋଲି ତ ଆପଣମାନେ ଦେଖିପାରୁଥିବେ ଏଠି ପିଙ୍କି ଆଉ ମାଉସୀ ତାଙ୍କର ଗପ ଚାଲିଛନ୍ତି କ'ଣ ଭୂମି କ'ଣ କରୁଛ କଷ୍ଟ ହଉଛ କ'ଣ ପାଇଁ ବାଡ଼େଇବେ ବାଡ଼େଇବେ କ'ଣ କରୁଛ ଭୂମି ତେଲ ଲଗେଇ ଦେଉଛ ତ ବର୍ତ୍ତମାନ ମାଉସୀକି ଦେଖିପାରୁଥିବେ ଯାହାକି ତାଙ୍କର କୁକୁଡ଼ା ଦୁଇଟି ଖଣ୍ଡ ଅଛି ସେ ଖାଇବା ଦେବାକୁ ଯାଉଛନ୍ତି ଦେଉଛନ୍ତି ଯେ ପୁରୁଣାକାଳିଆ ଲୋକ ଟିକେ କୁକୁଡ଼ାମାନଙ୍କ ପ୍ରତି ତାଙ୍କର ଭଲ ପାଇବା ରହିଛି ଆଗରୁ ବି ତ ସେପଟେ ଚାଲନ୍ତୁ ଦେଖିବା ଯାହାକି କୁଣିଆମାନଙ୍କ ପାଇଁ ରୋଷେଇର ବ୍ୟବସ୍ଥା ଚାଲିଛି ଦେଖିବା ଚୁଲି ଲଗା ଷ୍ଟାର୍ଟ ହେଇଗଲେ ଦେଖିପାରୁଥିବେ ଭାଉଜଟି ଚୁଲି ଗ୍ୟାସ ହେଇଥିବାରୁ ଚୁଲାରେ ରୋଷେଇ ହେଉଛି ଆଜି ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ମୋବାଇଲ୍ ଚାର୍ଜ ବସିକି ଆସିବା ଭିତରେ ଭାତ ରୋଷେଇ ଅଲରେଡ଼ି ସରିଗଲାଣି ଭାଉଜ ଭାତକୁ ଗାଳୁଛନ୍ତି ଆପଣ ଦେଖିପାରୁଥିବେ ତ ଏପଟେ ଦେଖିପାରୁଥିବେ ଆପଣମାନେ ଯେ ମାଉସୀ ଘରେ କେତେ ସୁନ୍ଦର ସୁନ୍ଦର ପାରା ସବୁ ଅଛନ୍ତି ଧଳା ଧଳା ପାରା ଚାଲ ଉପରକୁ ଯାଇଥିଲ ଧୀରେ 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 ତ ଫାଇନାଲି ମୋବାଇଲ ଚାର୍ଜ ପରେ ପୁଣି ଆମେ ଭିଡ଼ିଓ ଆରମ୍ଭ କରିଦେଇଛୁ ଆପଣମାନେ ଦେଖିପାରୁଥିବେ ଭୂମି ମାଉସୀର ଛାତ ଉପରକୁ ଯାଉଛି ତ ଚାଲନ୍ତୁ ଯିବା ଛାତ ଉପରେ ଟିକେ ବୁଲିକି ଆସିବା ଏଇଟା ହେଲା ମାଉସୀ ଘର ଛାତ ଘର ଏଠି କାହିଁ ଗଳି ପାରିବନି ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଦୀର୍ଘ ଦୁଇ ବର୍ଷ ପରେ ମାଉସୀ ଘର ଗାଁକୁ ଆସିଛୁ ଇଏ ହେଲା ତାଙ୍କ ଗାଁ ଆଉ ବର୍ତ୍ତମାନ ଭୂମି ସାଙ୍ଗରେ ମୁଁ ଛାତ ଉପରେ ଅଛି ଯାଇ ଖେଚଡ଼ ହେଉଛି ଭୂମି ତ ଆପଣମାନେ ଦେଖିପାରୁଥିବେ ଭୂମି କେମିତି ଦୁଷ୍ଟ ହେଉଛି ଛାତ ଉପରେ ତ ଚିକେନ୍ ଫିକେନ୍ କ'ଣ ଆସିଗଲାଣି ତ ଚାଲନ୍ତୁ ଯିବା ବର୍ତ୍ତମାନ ତଳକୁ ତଳକୁ ଭାତ ରୋଷେଇ ସରିଯାଇଛି କୁଣିଆମାନେ ଆମମାନଙ୍କ ପାଇଁ ଭୂମି ଖାଲି ଦୁଷ୍ଟ ହେଉଛି ନାଚୁଛି ଏପଟେ ବାପରେ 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 କି ନାଚ ଦେଖୁଥିବେ ଭୂମିର କେତେ ନାଚିବ ଭୂମି ସେପଟେ ଚିକେନ୍ ଆସିଲାଣି
तो आपण देखिपे बर्तमान ये चिकेन रोसे आम स्टार्ट जहाँ कि भूमिकी पिंकी बस भाजटे रोसे तैयारी चलती सेपटे मौसमी भी बस गले देखी ना कि गाई तुम यहाँ चिकेन कसा चली पड़ी नहीं चिकेन मसला कसा चलती बाहर रोसे मौसमी भितर बस भूमि ये बस पाखे भाज चिकेन रोसे कर मसला कसा चली देखिपे ये भूमि की पिंकी चेचड़ चली गप सप तो चिकेन कसार मसला पाग चली बर्तमान लंका गुंड पड़ी चिकेन को बर्तमान देखिपे भल भाव धुआ धुई चलिए तो भूमि की देखिपे आपने कि रोसे डिस्टर्ब करने को मड़ जा पाक को तो फाइनाली आप देखिपे बर्तमान आम चिकेन पड़ जा तो चिकेन कसा आम परिष्कार भाव में चली देखिपे जहाँकि भाज से कौन कमरे जाइए पिंकी बर्तमान चिकेन कसा पाखे बस देखिपे चिकेन कसा पूरा परिष्कार भाव में चली सेपटे भूमिटा दुष्ट होउछि माउस सेपटे बसछन्थि भूमि कामुड़ दबो टाउन पाखर रास्ता कम्युनिकेशन टा अड़ुआ होपटा जी रास्ता हो जाता तेल असुविधा हाँ तो फाइनाली देखी पड़ते चिकेन अलरेडी हो जा स्टेज गला कसा टाइप रोचे तो चल भूमि पाक कौन कर कुकुड़ा कहीं रही कुछ कुकुड़ा गुड़ा पुराण लोक सब तो कुकुड़ा चलो भूमि आस खाइब भूमि आस आ खाइब मीठा खाइब भूमलु आस चकलेट भूमि आस गए तमें मीठा खाइ फाइनल देखिपे चिकेन सुंदर देखा भूमि एपटे खेचड़ी मुंड खराब कर भूमि नैना कहीं दे छाड़ी भगवान छाड़देला माड़वा कौन डा नागुच प्रसे मां
तो आपण मान देखि परथे वर्तमान एठी माउसी बसी की हमरो मीठा खाउछंती। तो फाइनली हमरो रोसे सरी गेलानी, तो किछ पर खाइबा स्टार्ट हे जइबो। तो देखि परथे भूमि वर्तमान एठी खाइबा आरंभ हे गेलानी, भूमि खाउची। तो आपण मान देखि परथे भूमि हमरो चिकन भात खाउची, टिके राग होई जइ जहा जणा पडुची। खाजे जल्दी खाते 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 पानी मिसे डालियो छी की ଭୂମି ଛୁରୀ ଧରୁନି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ କୁଣିଆ ଘର, ମୋର ବି ଚିକେନ ଭାତ ଆସିଯାଇଛି ଖାଇବା, ଭୂମି ସେପଟେ ଖାଉଛି। ତ ବର୍ତ୍ତମାନ ମୋର ବି ଖାଇବା ଆସିଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଚିକେନ ଭାତର ଖାଇବା ଖାଇବା, ତାପରେ ତାର ଟେଷ୍ଟ ନେବା କେମିତି କ'ଣ ଟେଷ୍ଟ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଜଣେଇବା। ଚିକେନ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିଥିବେ ପୁରା ଗରମ ଗରମ ଚିକେନ ଭାତ। କଣ ଖାଉଛ ଭୂମି? ଆଳୁ ଖାଉଛ? ମୁଁ ଚିକେନ ଖାଉଛି। ବର୍ତ୍ତମାନ ମୋର ଖାଇବା ସରିଯାଇଛି, ତ ଭୂମି କି ଦେଖନ୍ତୁ ହାତୀ କାନ୍ଦିବ। ତ ଆପଣମାନେ ଦେଖିପାରୁଥିବେ ପିଙ୍କି ଏଠି ବସିକି ଚିକେନ ଭାତ ପୁରା ଖାଇ ଚାଲିଛି, ବହୁତ ସ୍ପିଡରେ ଖାଇ ଚାଲିଛି। ଆ ଚକୋଲେଟଟା ପାଇଗଲ ରେ, ସେ କୋଉଠି ଥିଲା? କିଏ ବୋଉ ପିଉଛୁ କାନ୍ଦିବ ମେନ ହେଲା, ନହେଲେ ଖାଇବ ତାଙ୍କ ପାଖରେ ରହିବେନି। ତ ଆପଣମାନେ ଦେଖିପାରୁଥିବେ ଶୀତ ଟିକେ ଲାଗୁଥିବାରୁ ମାଉସୀ ଏଠି ନିଆଁ ଶିଖାଉଛନ୍ତି। ତ ଭୂମି ଏଠି ଠିଆ ହେଇଛି, ତ ଆମର ଖାଇବା ପିଇବା ସରିଗଲାଣି, ପିକି ଖାଉଛି, ସରିଗଲେ ଆମେ ଯିବା ପାଇଁ ରେଡ଼ି ହେଲୁଣି। ତ ଖାଇବା ସରିଗଲାଣି, ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରା ଅଲରେଡ଼ି ରେଡ଼ି ହେଇଗଲୁଣି ଘରକୁ ଯିବା ପାଇଁ, ସନ୍ଧ୍ୟା ବି ହେଇଗଲାଣି। ତ ଆମେ ଶୀଘ୍ର ଶୀଘ୍ର ବାହାରି ଯାଉଛୁ ଆଉ ଘରକୁ ଯିବା ପାଇଁ ରେଡ଼ି। ଭିଡ଼ିଓ କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ଆମେ ଚାଲିଲୁ, ବାଏ ବାଏ।